three best teachers with you. ସମୟ, ଅସଫଳତା ଆଉ ଫାଙ୍କା ପକେଟ୍, ଏଇ ତିନି ଜଣ ହେଉଛନ୍ତି ମୋ ଜୀବନର ସବୁଠାରୁ ବଡ଼ ଶିକ୍ଷକ। Three best teachers of my life. ବର୍ତ୍ତମାନ ମୁଁ ତୁମକୁ ବୁଝେଇବି ଯେ ତମେମାନେ ମୋର ଏଇ ତିନି ଜଣ ଶିକ୍ଷକଙ୍କ ପାଖରୁ କ'ଣ କ'ଣ ଶିକ୍ଷା ଲାଭ କରିପାରିବ, କ'ଣ କ'ଣ ଶିଖିପାରିବ। ପ୍ରଥମେ ହେଉଛି ସମୟ, ଟାଇମ୍। ସମୟ ବଡ଼ ବଳବାନ। Time is very powerful. Time is extremely powerful. ସମୟ ବହୁତ ବଡ଼ ବଡ଼ ଘମଣ୍ଡି ଲୋକମାନଙ୍କର, ଗର୍ବୀ ଲୋକମାନଙ୍କର ଗର୍ବକୁ ଭାଙ୍ଗି ରୁଜିକି ଚୁରମାର କରିଦେଇଛି, ଧୂଳିସାତ କରିଦେଇଛି। ସେଥିପାଇଁ କେବେ ବି ନିଜର ସାମର୍ଥ୍ୟ, ବଳ, ରୂପ, ଗୁଣ, ସୌନ୍ଦର୍ଯ୍ୟ, ଜ୍ଞାନ, ଧନ ଏସବୁକୁ ନେଇକି ଗର୍ବ କରିବା ଅନୁଚିତ। ସମୟ ଆମକୁ ଶିଖଉଛି, ଗର୍ବୀ ହୁଅ ନାହିଁ। Don't be proud. ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକି ରୁହ। ସମୟ ବିଷୟରେ ସବୁଠାରୁ ବଡ଼ ଜିନିଷ ହେଉଛି, ସମୟ ପରିବର୍ତ୍ତନଶୀଳ। It changes. ଆଜି ଯିଏ ରାଜା ଅଛି, ହୁଏତ କାଲି ସେ ଭିକାରୀ ହେଇଯିବ। ଆଜି ଯିଏ ଭିକାରୀ ଅଛି, ହୁଏତ କାଲି ସିଏ ରାଜା ହେଇଯିବ। ଇଏ ହେଉଛି ସମୟର ଚକ୍ର, ସମୟର ଖେଳ। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମଧୁସୂଦନ, ଆପଣ କ'ଣ ଏଇ କାନ୍ଥ ଉପରେ ଏମିତି କିଛି କଥା ଲେଖିପାରିବେ, ଯାହାକୁ ପଢ଼ିକି ଗୋଟେ ଦୁଃଖରେ ଥିବା ବ୍ୟକ୍ତି ଖୁସି ହେଇଯିବ ଆଉ ଗୋଟେ ସୁଖରେ ଥିବା ବ୍ୟକ୍ତି ଦୁଃଖୀ ହେଇଯିବ? ତ ଭଗବାନ ଶ୍ରୀକୃଷ୍ଣ ସେ କାନ୍ଥରେ ଲେଖିଲେ, ଏ ସମୟ ବଦଳିଯିବ। This time will change. ଏ ସମୟ ବଦଳିଯିବ, ଏ ସମୟ ରହିବନି। ଯାହାକୁ ପଢ଼ିକି ଗୋଟେ ଦୁଃଖରେ ଥିବା ବ୍ୟକ୍ତି ଖୁସି ହେଇଯିବ ଯେ ଯାହା ହଉ, ମୋର ଏଇ ଦୁଃଖର ସମୟ ବି ଚାଲିଯିବ, अपना टाइम आएगा। କିନ୍ତୁ ଗୋଟେ ସୁଖରେ ଥିବା ବ୍ୟକ୍ତି ସେଇ କଥାକୁ ପଢ଼ିକି ଦୁଃଖୀ ହେଇଯିବ ଯେ ମୋର ବି ଏ ସୁଖର ସମୟ ଚିରସ୍ଥାୟୀ ନୁହେଁ, ଦିନେ ନା ଦିନେ ମୋତେ ଦୁଃଖର ସାମ୍ନା କରିବା ପାଇଁ ପଡ଼ିବ। ଇଏ ହେଉଛି ସମୟର ଖେଳ। ତ ସମୟ ଆମକୁ ଶିଖଉଛି, ଗର୍ବୀ ହୁଅ ନାହିଁ। ସମୟ ଆମକୁ ଶିଖଉଛି ଧୈର୍ଯ୍ୟ, ପେସେନ୍ସ। ଧୈର୍ଯ୍ୟ ରଖ, ସବୁ କିଛି ଠିକ୍ ହେଇଯିବ। ସମୟ ଆମକୁ ଶିଖଉଛି, don't waste me, otherwise I will waste you. I will spoil your life. ମୋତେ ନଷ୍ଟ କର ନାହିଁ, ନହେଲେ ମୁଁ ତୁମକୁ ନଷ୍ଟ କରିଦେବି। ଯଦି ତମେ ମୋତେ ଆଜି ବର୍ବାଦ କରୁଛ, ତାହେଲେ ମୁଁ ଦିନେ ତୁମକୁ ବର୍ବାଦ କରିଦେବି। ସେଥିପାଇଁ ସମୟର ସଦୁପଯୋଗ କର, ସମୟର ଠିକ୍ ବ୍ୟବହାର କର, କଠିନ ପରିଶ୍ରମ କର, ସମୟକୁ ନଷ୍ଟ କର ନାହିଁ। ସମୟ ଆମକୁ ଶିଖଉଛି, ବି ହାର୍ଡୱାର୍କିଂ। କଠିନ ପରିଶ୍ରମୀ ହୁଅ, ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ଦିଗରେ କାର୍ଯ୍ୟରତ ହୁଅ। ସମୟ ଆମକୁ ଶିଖଉଛି, ନିଜ ପାଇଁ ଲଢ଼ିବା ଶିଖ, ନିଜ ପାଇଁ ଷ୍ଟାଣ୍ଡ ନେବା ଶିଖ। ଦେଖ, ଏ ଦୁନିଆରେ ସବୁ କିଛି ଆମକୁ ସହଜରେ ମିଳିବ ନାହିଁ। ସେଥିପାଇଁ ଆମକୁ ଲଢ଼ିବା ପାଇଁ ପଡ଼ିବ। If you don't fight for what you want, then don't cry for what you lost. ଯଦି ତମକୁ ଯାହା ଦରକାର, ତମେ ଯାହା ହାସଲ କରିବା ପାଇଁ ଚାହୁଁଛ, ତା ପାଇଁ ତମେ ଲଢ଼ୁନ, ତାହେଲେ ତମେ ସେ କୁମ୍ଭୀର କାନ୍ଦଣା ବି କାନ୍ଦନି ଯେ ମୋ ଭାଗ୍ୟ ଖରାପ, ମୋତେ ମିଳିଲାନି। ନା, ସେମିତି କାନ୍ଦ ନାହିଁ। ତମକୁ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ ଥରେ ନୁହେଁ, ବାରମ୍ବାର ଲାଗିବା ପାଇଁ ପଡ଼ିବ। ତ ସମୟ ଆମକୁ ଶିଖଉଛି ଯେ ନିଜ ପାଇଁ ଲଢ଼ିବା ଶିଖ। ତାପରେ ଦେଖ, ଫେଲିଓର, ଅସଫଳତା। କୁହାଯାଏ ଯେ failure is the pillar of success. ଅସଫଳତା ହିଁ ସଫଳତାର ଚାବିକାଠି। ଦେଖ, ଆମକୁ ଜୀବନରେ ବାରମ୍ବାର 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 ଫେଲିଓର ମିଳିବ। ଫେଲିଓର ବହୁତ ବେଶୀ ମିଳିବ ଆଉ ସକ୍ସେସ୍ ବହୁତ କମ୍ ମିଳିବ। ଇଏ ହେଉଛି ଗୋଟେ ଫ୍ୟାକ୍ଟ। ଅସଫଳତା ବହୁତ ବେଶୀ ମିଳିବ, କିନ୍ତୁ ସଫଳତା ବହୁତ କମ୍ ମିଳିବ। କିନ୍ତୁ ଅସଫଳତାକୁ ଦେଖିକି ଭୟଭୀତ ହେବାର ନାହିଁ। ଅସଫଳତାକୁ ନିଜର ଶିକ୍ଷକ ବନେଇ ନିଅ। ଅସଫଳତା ପାଖରୁ ଶିଖ, ତମେ କ'ଣ ଭୁଲ କଲ, ଯାହାଫଳରେ କି ତୁମକୁ ଫେଲିଓରର ସାମ୍ନା କରିବା ପାଇଁ ପଡ଼ିଲା। ସେ ଭୁଲକୁ ଆଇଡେଣ୍ଟିଫାଏ କର, ତାକୁ ସୁଧାର, ସେ ଭୁଲରୁ ଶିଖ ଆଉ ସେ ଭୁଲକୁ କରେକ୍ଟ କରିକି ଆଗକୁ ବଢ଼ି ଚାଲ, ସଫଳତା ଦିଗରେ ବଢ଼ି ଚାଲ। ସେଇଥିପାଇଁ କୁହାଯାଏ, failure is the pillar of success. Thomas Alva Edison electric bulb ଉଦ୍ଭାବନ କରିଥିଲେ। ତମେ ଜାଣିଛ, ସେ ବାରମ୍ବାର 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 ଚେଷ୍ଟା କରିକି ଫେଲ୍ ହେଇ ଚାଲିଥିଲେ, ବାରମ୍ବାର ଅସଫଳ ହେଇ ଚାଲିଥିଲେ। 10,000 ଥର ଚେଷ୍ଟା କଲେ, 10,000 ଥର ସେ ଫେଲ୍ ହେଇଗଲେ। ଯେତେବେଳେ କେହି ଜଣେ ତାଙ୍କୁ ପଚାରିଲା ଯେ ଆପଣ 10,000 ଥର ଫେଲ୍ ହେଇଗଲେ, ଆପଣଙ୍କୁ ଟିକେ ଲାଜ ଲାଗୁନି? ଛାଡ଼ି ଦିଅନ୍ତୁ, ଗିଭ୍ ଅପ୍ କରିଦିଅନ୍ତୁ, ସେଇଠି କାମକୁ ଛାଡ଼ିକି ଅଲଗା କିଛି କାମରେ ମନୋନିବେଶ କରନ୍ତୁ। ତ ଥୋମାସ ଆଲଭା ଏଡିସନ୍ ଉତ୍ତର ଦେଲେ, ମୁଁ 10,000 ଥର ଫେଲ୍ ହେଇନାହିଁ, ମୁଁ 10,000ଟା ଉପାୟ ଆବିଷ୍କାର କରିଛି, ଯେଉଁ ଉପାୟରେ କି ଇଲେକ୍ଟ୍ରିକ ବଲ୍ବ ତିଆରି କରାଯାଇ ପାରିବ ନାହିଁ। 10,000 ଥର ମୁଁ ଅସଫଳ ହେଇନି, ମୁଁ 10,000ଟା ଉପାୟ ଆବିଷ୍କାର କରିଛି, ଯେଉଁ ଉପାୟକୁ ବ୍ୟବହାର କରିକି ଆମେ ଇଲେକ୍ଟ୍ରିକ ବଲ୍ବ ତିଆରି କରିପାରିବା ନାହିଁ। ତ ସିଏ ଯେଉଁ ଭୁଲ କରୁଥିଲେ, ସେଇ ସବୁ ଭୁଲକୁ ସୁଧାରି ଚାଲିଥିଲେ ଆଉ ପରିଶେଷରେ ସେ ଇଲେକ୍ଟ୍ରିକ ବଲ୍ବ ଉଦ୍ଭାବନ କରିଥିଲେ। ତ ଫେଲିଓର ବା ଅସଫଳତା ଆମକୁ ଶିଖଉଛି never give up. Give up କର ନାହିଁ, ଗୋଟେ କାମକୁ ଅଧାରୁ ଛାଡ଼ ନାହିଁ, ବାରମ୍ବାର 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 ସେଇ କାମ ପଛରେ ଲାଗିଯାଅ, ଦିନେ ନା ଦିନେ ସଫଳତା ତମର ହବ। ତାପରେ ଦେଖ, ତୃତୀୟ ଶିକ୍ଷକ ହେଉଛି ଏମ୍ଟି ପକେଟ, ଫାଙ୍କା ପକେଟ। ଭୋକିଲା ପେଟ ଆଉ ଫାଙ୍କା ପକେଟ ତୁମକୁ ଏମିତି ଜିନିଷ ଶିଖେଇବ, ଦୁନିଆର ଏମିତି ଏମିତି ସତ୍ୟତା ସହିତ ପରିଚିତ କରେଇବ, ଜୀବନର କୌଣସି ଶିକ୍ଷକ କେବେ ବି ତୁମକୁ ସେ ଶିକ୍ଷା ଦେଇପାରିବେ ନାହିଁ। ଏମ୍ଟି ପକେଟ, ଏଇ ଖାଲି ପକେଟ ହେଉଛି ଦୁନିଆର ସବୁଠାରୁ ବେଷ୍ଟ ମୋଟିଭେସନାଲ ଟିଚର। ଇଏ ଯେମିତି ତୁମକୁ ଇନ୍ସପାୟାର କରିବ, ଇଏ ଯେମିତି ତୁମକୁ ମୋଟିଭେସନ ଦବ, ଦୁନିଆର କୌଣସି ବି ମୋଟିଭେସନାଲ ଟିଚର ତୁମକୁ ସେମିତି ମୋଟିଭେଟ କରିପାରିବେ ନାହିଁ।